ଜୟ ଗଣପତି ବାବା ମୋରିଆ। ମୁଁ ପୁଣି ଆସିଗଲି ଗୋଟେ ସୁନ୍ଦର କାହାଣୀ ନେଇ। ଆଜି ମୁଁ ଆପଣମାନଙ୍କୁ କହିବି ପ୍ରଭୁ ଶ୍ରୀ ଗଣେଶଙ୍କର ଗୋଟିଏ ସୁନ୍ଦର ପ୍ରସିଦ୍ଧ କାହାଣୀ ବିଷୟରେ। କାହିଁକି ଗଣେଶ ବାବାଙ୍କୁ ପ୍ରଥମେ ପୂଜା କରାଯାଏ, କାହିଁକି ତାଙ୍କ ପୂଜା ବିନା ସବୁ ପୂଜା ଅଧୁରା ହୋଇଥାଏ, ଆଉ କାହିଁକି ଗଣେଶ ବାବାଙ୍କର ଘଟ ନ ବସିବା ଆଗରୁ କୌଣସି ବି ପୂଜା ଅଧୁରା ରହିଯାଇଥାଏ, ଆଉ କାହିଁକି ଗଣେଶ ବାବା ପ୍ରଥମ ପୂଜ୍ୟ ନାମରେ ପରିଚିତ ହେଲେ, ଆଉ କଣ ପାଇଁ ତାଙ୍କ ସ୍ମରଣ ବିନା, ଗଣେଶ ବାବାଙ୍କର ସ୍ମରଣ ବିନା କାହିଁକି ପୂଜା ସଫଳ ହୁଏ ନାହିଁ। ଚାଲନ୍ତୁ ସେଇ ପ୍ରଥମ ପୂଜ୍ୟ ଗଣେଶ ବାବାଙ୍କର ପ୍ରଥମ ପୂଜାର ଗୋପନ କାହାଣୀ ବିଷୟରେ କହିବି। ତ ଚାଲନ୍ତୁ ଭିଡିଓଟିକୁ ଆରମ୍ଭ କରିବା। ଏକଥରେ ଦିନେ ଦେବତା ମାନେ ଆଲୋଚନା କଲେ କେଉଁ କୋଉ ଦେବତାଙ୍କୁ ପ୍ରଥମେ ପୂଜିବାକୁ ଉଚିତ ହେବ। ସମସ୍ତେ ସବୁ ଦେବାଦେବୀ ମାନେ ଥରେ ବସି ଆଲୋଚନା କଲେ କୋଉ ଦେବତାଙ୍କୁ ପ୍ରଥମେ ପୂଜା କରିବା ପାଇଁ ଉଚିତ ହେବ। ସମସ୍ତ ମଧ୍ୟରେ ବିବାଦ ହେଲା, ସମସ୍ତଙ୍କ ମଧ୍ୟରେ ବିବାଦ ହେଲା। ତେଣୁ ମହାଦେବ ଓ ମାତା ପାର୍ବତୀ ନିଷ୍ପତ୍ତି କଲେ ଯେ ଯେଉଁ ଦେବତା ସମସ୍ତ ପୃଥିବୀକୁ ପ୍ରଥମେ ପରିକ୍ରମା କରିବେ ସିଏ ହିଁ ପ୍ରଥମ ପୂଜାର ଅଧିକାରୀ ମିଳିବ ବା ପ୍ରଥମ ପୂଜ୍ୟ ଭାବରେ ପରିଚିତ ହେବେ ସାରା ବ୍ରହ୍ମାଣ୍ଡରେ। ସମସ୍ତ ଦେବତା ମାନେ ନିଜ ନିଜ ବାହନ ଉପରେ ବସି ପୃଥିବୀ ପରିକ୍ରମା କରିବାକୁ ବାହାରି ଗଲେ। ତାଙ୍କର ସବୁ ଦେବତା ମାନେ ନିଜ ନିଜର ବାହନ ଉପରେ ବସି ପୃଥିବୀ ସାରା ବ୍ରହ୍ମାଣ୍ଡକୁ ପରିକ୍ରମା କରିବା ପାଇଁ ବାହାରି ଗଲେ ତାଙ୍କ ବାହନ ଉପରେ ବସି। କିନ୍ତୁ ଗଣେଶ ବାବାଙ୍କର ବାହନ ଥିଲେ ମୂଷିକ ରାଜା। ତ ମୂଷିକ ରାଜା ଯେହେତୁ ତାଙ୍କର ବାହନ ଥିଲେ, ସେ ବୁଝିଗଲେ ଯେ ଏହିପରି ଯଦି ମୁଁ ପରିକ୍ରମା କରିବି ତାହେଲେ ବହୁତ ସମୟ ଲାଗିବ। ସମସ୍ତଙ୍କର ବାହନ ବହୁତ ଦ୍ରୁତ, ସେଥିପାଇଁ ସେ ଜଲ୍ଦି ପହଞ୍ଚିଯିବେ। ସେଥିପାଇଁ ଗଣେଶ ବାବା ଏଇଆ ଭାବିଲେ କି ମୋର ବାହନ ମୂଷିକ, ସେଥିପାଇଁ ସିଏ ପରିକ୍ରମା କଲେ ତାଙ୍କୁ ବହୁତ ସମୟ ଲାଗିବ ସାରା ବ୍ରହ୍ମାଣ୍ଡ ବୁଲିବା ପାଇଁ। ତେବେ ଗଣେଶ ବାବା ଅଲଗା ବୁଦ୍ଧି ଲଗାଇଲେ। ଆପଣମାନେ ତ ଜାଣିଛନ୍ତି ଗଣେଶ ବାବାଙ୍କର ବୁଦ୍ଧି କେମିତି, ସିଏ ବୁଦ୍ଧିଦାତା। ସେଥିପାଇଁ ସିଏ ଗୋଟେ ଉପାୟ ବୁଦ୍ଧି ପାଞ୍ଚିଲେ, ଠିକ ସମୟରେ ବୁଦ୍ଧି ପାଞ୍ଚିଲେ ଆଉ ସେଇ ବୁଦ୍ଧିକୁ ଲଗାଇଲେ। ସେ ମାତା ପାର୍ବତୀ ଓ ଭଗବାନ ଶିବଙ୍କୁ ପରିକ୍ରମା କରି 3 ଥର ଘୁରିଲେ। ସିଏ ଯେତେବେଳେ ବୁଦ୍ଧି ପାଞ୍ଚିଲେ, ସିଏ କଣ କଲେ ନା ମାତା ପାର୍ବତୀ ଓ ଭଗବାନ ଶିବଙ୍କୁ ପରିକ୍ରମା କରି 3 ଥର ଘୁରିଲେ। ମାତା ପାର୍ବତୀ ଆଉ ଶିବଙ୍କ ଚାରିପାଖରେ 3 ଥର ଘୁରିଲେ। 3 ଥର ଘୁରି ଏବଂ କହିଲେ ଏଇଆ ଯେ ମୋର ପିତାମାତା ହେଲେ ସମସ୍ତ ବ୍ରହ୍ମାଣ୍ଡ, ସେମାନଙ୍କୁ ପରିକ୍ରମା କରିବା ଅର୍ଥ ସମସ୍ତ ପୃଥିବୀକୁ ପରିକ୍ରମା କରିବା ସାଙ୍ଗରେ ସମାନ। ସେ ଏଇଆ କହିଲେ, 3 ଥର ଘୁରିଲେ ଆଉ ଏମିତି ହିଁ କହିଲେ, ମୋ ମାତା ପିତା ବା ମୋ ପିତା ମାତା ସମସ୍ତ ବ୍ରହ୍ମାଣ୍ଡ, ସେମାନଙ୍କୁ ପରିକ୍ରମା କରିବା ଅର୍ଥ ସମସ୍ତ ପୃଥିବୀକୁ ପରିକ୍ରମା କରିବା ସାଙ୍ଗରେ ସମାନ। ଦେବତା ମାନେ ଏହି ବୁଦ୍ଧିରେ ଆଶ୍ଚର୍ଯ୍ୟ ହୋଇଗଲେ। ଦେବତା ମାନେ ଯେତେବେଳେ ଶୁଣିଲେ, ସେତେବେଳେ ସେମାନେ ଆଶ୍ଚର୍ଯ୍ୟ ହୋଇଗଲେ, ପୁରା ଚକିତ ହୋଇଗଲେ। ଆଉ ତା ପରଠାରୁ ଶ୍ରୀ ଗଣେଶଙ୍କୁ ସମସ୍ତ ପୂଜାରେ ପ୍ରଥମେ ସ୍ମରଣ କରାଯାଏ। ଦେବତା ମାନେ ଯେତେବେଳେ ଦେଖିଲେ ଗଣେଶ ବାବା ତାଙ୍କର ଉପାୟ ବୁଦ୍ଧି ପାଞ୍ଚି ଯେତେବେଳେ ମାତା ପାର୍ବତୀ ଆଉ ଶିବ ଶମ୍ଭୁଙ୍କର ଚାରି ପାଖରେ 3 ଥର ଘୁରିଲେ, ଆଉ ସିଏ ଯେତେବେଳେ ଘୁରି ଏଇଆ କହିଲେ କି ମୋର ପିତାମାତା ହେଲେ ସମସ୍ତ ବ୍ରହ୍ମାଣ୍ଡ, ସେମାନଙ୍କୁ ପରିକ୍ରମା କରିବା ଅର୍ଥ ସମସ୍ତ ପୃଥିବୀକୁ ପରିକ୍ରମା କରିବା ସାଙ୍ଗରେ ସମାନ, ସେଥିପାଇଁ ସିଏ 3 ଥର ଘୁରିଲେ। କିନ୍ତୁ ସବୁ ଦେବତା ମାନେ ତାଙ୍କ ବାହନକୁ ଧରି ସାରା ବ୍ରହ୍ମାଣ୍ଡ ବୁଲୁଛନ୍ତି, କିନ୍ତୁ ଏପଟେ ଗଣେଶ ବାବା 3 ଥର ବୁଲି ପରିକ୍ରମା କରିସାରିଲେଣି। ଆଉ ଏମିତି ହିଁ ସେ କହିଥିଲେ ମାତା ପାର୍ବତୀ ଆଉ ଶିବଙ୍କୁ ନେଇ ଯେ ସାରା ବ୍ରହ୍ମାଣ୍ଡ, ସେ ସେଇ କଥା ହିଁ କହିଥିଲେ। ଆଉ ଏଇଠୁ ସେଇ ଦିନ ଠାରୁ ଯେତେବେଳେ ଦେବତା ମାନେ ପୁରା ଆଶ୍ଚର୍ଯ୍ୟ ହୋଇଗଲେ ଯେ ଗଣେଶ ବାବାଙ୍କର ବୁଦ୍ଧି ଦେଖି ଯେତେବେଳେ ଆଶ୍ଚର୍ଯ୍ୟ ହୋଇଗଲେ, ଚକିତ ହୋଇଗଲେ, ତା ପରଠାରୁ ସିଏ ଶ୍ରୀ ଗଣେଶଙ୍କୁ ସବୁ ଦେବତା ମାନେ, ମାତା ପାର୍ବତୀ, ଶିବ ଶମ୍ଭୁ, ସବୁ ଦେବତା ମାନେ ଶ୍ରୀ ଗଣେଶଙ୍କୁ ସେହି ଦିନ ଠାରୁ ପ୍ରଥମ ପୂଜାରେ ପ୍ରଥମେ ସ୍ମରଣ କଲେ। ଆଉ ସେହି ଦିନ ଠାରୁ ଭଗବାନ ବା ପ୍ରଭୁ ଶ୍ରୀ ଗଣେଶ, ଗଣପତି ବାବା ସେହି ଦିନ ଠାରୁ ପ୍ରଥମ ପୂଜ୍ୟ ନାମରେ ପରିଚିତ ହେଲେ। ତ ଏଇଠୁ ଆମେ କଣ ଶିଖିବା? ଆପଣ ମାନେ କଣ ଶିଖିଲେ ଏଇଠୁ, ବୁଝିପାରିଲେ ତ? ପ୍ରଭୁ ଗଣପତି ବାବାଙ୍କର ବୁଦ୍ଧି କେତେ, ଆଉ ତାଙ୍କ ବୁଦ୍ଧିରେ ସାରା ବ୍ରହ୍ମାଣ୍ଡକୁ ନ ଘୁରି ସିଏ ପିତାମାତାଙ୍କ ପାଖରେ 3 ଥର ପରିକ୍ରମା କରି ପ୍ରଥମ ପୂଜ୍ୟ ନାମରେ ପରିଚିତ ହେଲେ। ତ ଏଇଠୁ ଆମେ ଶିଖିବା, ପ୍ରଥମେ ବୁଦ୍ଧି ଯୁକ୍ତି ବ୍ୟବହାର କରିବା ଉଚିତ। ପ୍ରଥମେ ବୁଦ୍ଧି, ଦ୍ୱିତୀୟରେ ଯୁକ୍ତି ବ୍ୟବହାର କରିବା ଉଚିତ। ଠିକ ସମୟରେ ଠିକ ବୁଦ୍ଧି ଆମେ ପାଞ୍ଚିବା ଉଚିତ। ଆଉ ପିତାମାତାଙ୍କୁ ସମ୍ମାନ କରିବା ସାଙ୍ଗରେ, ମାନେ ପିତାମାତାଙ୍କୁ ସମ୍ମାନ କରିବା ପ୍ରଭୁଙ୍କ ସେବା ସାଙ୍ଗରେ ସମାନ। ଆମେ ପିତାମାତାଙ୍କୁ ଯଦି ଆମେ ତାଙ୍କୁ ସମ୍ମାନ କରୁ, ତାଙ୍କର ସବୁ ବୁଝୁ, ଦୁଃଖ ସୁଖରେ ଭାଗିଦାର ହଉ, ତାହେଲେ ପ୍ରଭୁଙ୍କୁ ସମ୍ମାନ, ପ୍ରଭୁଙ୍କୁ ଭକ୍ତି କରିବା ଯାହା, ପିତାମାତାଙ୍କୁ ସେମିତି ଭକ୍ତି କରିବା ସେଇଆ। ତ ସେମିତି ବି ପ୍ରଭୁ ଶ୍ରୀ ଗଣେଶ ପିତାମାତାଙ୍କୁ ସିଏ ସାରା ବ୍ରହ୍ମାଣ୍ଡ ବୋଲି ମାନିଥିଲେ, ଆଉ ସେଥିପାଇଁ ସିଏ ପ୍ରଥମ ପୂଜ୍ୟ ନାମରେ ପରିଚିତ ହେଲେ। ତାଙ୍କ ପୂଜା, ମାନେ ତାଙ୍କ ପୂଜା ବିନା କୌଣସି ବି ପୂଜା ସେଥିପାଇଁ ଆଗେ ହେଇପାରେ ନା। ତାଙ୍କ ସ୍ମରଣ ବିନା କୌଣସି ବି ପୂଜା ମାନେ ହେଇପାରେ ନା, ଆଉ ଅଧୁରା ରହିଯାଏ। ସେଥିପାଇଁ ପ୍ରଭୁ ଗଣେଶଙ୍କ ଘଟ ଆଗରେ ବସେ। ଯେ କୌଣସି ପୂଜା ହଉ, ପ୍ରଭୁ ଗଣେଶଙ୍କ ଘଟ ଆଗରେ ବସେ, ଆଉ ପ୍ରଭୁ ଗଣେଶଙ୍କୁ ଆଗେ ସ୍ମରଣ କରାଯାଏ, ତାପରେ ଯାଇ ଆଉ ପୂଜା ଆରମ୍ଭ କରାଯାଏ। ତ ଯେକୌଣସି କାମ ଶ୍ରୀ ଗଣେଶଙ୍କ ସ୍ମରଣ ବିନା ସଫଳ ହୁଏ ନା। ତ ଜାଣିଲେ ତ ଏଥର ପ୍ରଭୁ ଗଣପତି ବାବା, ପ୍ରଥମ ପୂଜ୍ୟ ଗଣପତି ବାବା କେମିତି ପ୍ରଥମ ପୂଜ୍ୟ ନାମରେ ପରିଚିତ ହେଲେ। ତ ଯଦି ଭିଡିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆଉ ସବସ୍କ୍ରାଇବ କରିବା ପାଇଁ ଜମାରୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦେବେ, ତାହେଲେ ମୋର ଏମିତି ସୁନ୍ଦର ସୁନ୍ଦର ସବୁ କାହାଣୀ ଆପଣମାନଙ୍କୁ ନୋଟିଫିକେସନରେ ଆଗରେ ମିଳିଯିବ। ରହୁଛି, ଜୟ ଶ୍ରୀ ଗଣପତି ବାବା ମୋରିଆ।